ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟ, ଇତିହାସ ବିଷୟରେ ଧାରଣା। ଇତିହାସ କହିଲେ ପ୍ରଥମେ ଆମେ କ'ଣ ବୁଝୁ? ଆମେ ମନେକର ପୁରୀ ଯିବା, ପୁରୀରେ ଜଗନ୍ନାଥ ମନ୍ଦିର ଦେଖିଲେ ତ ଆମକୁ ପ୍ରଶ୍ନ ଆସିବ, ଏଇ ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? ସେତେବେଳେ ଆମେ ତା ବିଷୟରେ ଜାଣିବା ପାଇଁ ଆମେ ବିଭିନ୍ନ ଇତିହାସ ବହି ପଢ଼ିବା। ସେହିପରି କୋଣାର୍କ ମନ୍ଦିର ଦେଖିଲା ପରେ ଆମ ମନରେ ପ୍ରଶ୍ନ ଆସିବ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ତ ଆମେ ଇତିହାସ ବହିରୁ, ଆମେ ଯେଉଁ ବହିରୁ ପଢ଼ିବା, ଲାଙ୍ଗୁଳା ନରସିଂହ ଦେବ। ସେହିପରି ଆମେ ଆଜିକାଲି ଟିଭିରେ ବିଭିନ୍ନ ରାମାୟଣ, ମହାଭାରତ ସିରିଏଲ୍ ଦେଖୁଛେ। ସେଥିରୁ ଆମେ ଏହିସବୁ ଘଟଣା ଗୁଡ଼ିକ ବହୁତ ଯୁଗ ତଳେ ଘଟିଥିଲା ବୋଲି ଆମେ ଜାଣିପାରୁଛେ। ସେହିପରି ଆମେ କେତେକ ମହାପୁରୁଷ ବିଷୟରେ ବହି ପଢ଼ୁଛେ, ଯେପରି ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲକ୍ଷ୍ମଣ ନାୟକ। ତ ସେମାନଙ୍କର ଜୀବନୀ ଆମେ ପଢ଼ୁଛେ ଆଉ ସେମାନେ କ'ଣ କ'ଣ କରିଥିଲେ ଆମ ଦେଶ ପାଇଁ ଆମେ ଜାଣିପାରୁଛେ। ତ ଏହିସବୁକୁ ହିଁ ଇତିହାସ କୁହାଯାଏ, ଅର୍ଥାତ୍ ଅତୀତରେ ଘଟିଯାଇଥିବା ଘଟଣାବଳୀ ହିଁ ଇତିହାସ ଅଟେ। ଏହିପରି ବିଭିନ୍ନ ପ୍ରକାର ଆମେ ପୁରୁଣା ଅସ୍ତ୍ରଶସ୍ତ୍ର ଦେଖୁଛେ, ଆଉ ସେଇ ଅସ୍ତ୍ରଶସ୍ତ୍ରକୁ ଆମେ ଦେଖି ଜାଣୁଛେ ଯେ ଏଗୁଡ଼ିକ ମଣିଷ ହିଁ ବ୍ୟବହାର କରୁଥିଲା ବହୁତ ପ୍ରାଚୀନ ଯୁଗରେ। ପୁରାତନ ଯୁଗରେ ମଣିଷ ଏଇ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା। ସଂଗ୍ରହାଳୟରେ ଗଲେ ଆମେ ସବୁ ପଥରର ଅସ୍ତ୍ରଶସ୍ତ୍ର ଦେଖିବା, ପୁରୁଣା ମୁଦ୍ରା ଦେଖିବା, ରାଜାମାନଙ୍କର ହାତ ହତିଆର ଦେଖିବା। ତ ଏହା ହିଁ ଇତିହାସ। ଅତୀତର ଘଟଣାବଳୀକୁ ହିଁ ଇତିହାସ ବୋଲି କୁହାଯାଏ। ତେବେ ଆମେ ପ୍ରଥମେ ଜାଣିବା, ଆମେ ମନୁଷ୍ୟ କେବେ ସୃଷ୍ଟି ହେଇଛୁ ଓ ଆମ ସୃଷ୍ଟି କେତେ ବର୍ଷ ପୂର୍ବେ ହୋଇଥିଲା। ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା। କିନ୍ତୁ ପ୍ରଥମେ ଯେତେବେଳେ ଆମେ ସୃଷ୍ଟି ହେଇଥିଲୁ, ଆମେ ଏହିପରି ଆମ ଶରୀରର ଆକାର ନଥିଲା। ମଣିଷ ପ୍ରଥମେ ଆଜିର ମଣିଷ ଭଳିଆ ନଥିଲା। ଆମର ଗଠନ ଆକାର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ନୁରୁ ବାନରମାନଙ୍କର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଛି। ଅର୍ଥାତ୍ ପ୍ରଥମେ ବାନର ସୃଷ୍ଟି ହେଲା ଓ ତା'ର ଧୀରେ ଧୀରେ କ୍ରମ ବିକାଶ ଘଟିଲା। ସେ ପ୍ରଥମେ ନୁଏଁ ନୁଏଁ ଚାଲୁଥିଲା ମାଙ୍କଡ଼ ଜାତିର, ତାପରେ ଧୀରେ ଧୀରେ ଆଉ ଟିକେ ତା'ର ଅଣ୍ଟା ସିଧା ହେଲା। ଏହିପରି ଧୀରେ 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 ବହୁତ ବର୍ଷ ପରେ ଆମେ ଆଜିକାର ମଣିଷ ଭାବରେ ସୃଷ୍ଟି ହେଇଛୁ। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେହି ପ୍ରକାରର ଆଉ ନୃବାନର ନାହାନ୍ତି, କିନ୍ତୁ ସେହି ଜାତିର ଗିବନ, ଓରାଙ୍ଗଟାଙ୍ଗ, ଗରିଲା ଓ ସିମ୍ପାଞ୍ଜିମାନେ ଏବେ ପୃଥିବୀରେ ଦେଖାଯାଆନ୍ତି। ଗରିଲାର ଦେହର ଗଠନ ଭଳି ମନୁଷ୍ୟ ଦେହର ଗଠନ ହୋଇଛି। ସିମ୍ପାଞ୍ଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଇବାରେ ଦେଖାଯାଏ। ଏହାଛଡ଼ା କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାର, ମଣିଷ ଯେତେବେଳେ କିପରି ଅଗ୍ନିର ଆବିଷ୍କାର କରିଛି, କୃଷି କାର୍ଯ୍ୟ ଆରମ୍ଭ କଲା, ଚକର ଉଦ୍ଭାବନ କଲା, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସହର, ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟର ସଂସ୍କୃତି ଆଗକୁ ଗତି କରିଛି। ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ଅନ୍ୟ ଭାବରେ କହିଲେ, ମନୁଷ୍ୟର ଅତୀତର ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ଇତିହାସକୁ ଇଂରାଜୀରେ ହିଷ୍ଟ୍ରି କୁହାଯାଏ। ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଛି। ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। କିନ୍ତୁ ଇତିହାସ ଆମେ କାହିଁକି ଜାଣିବା? ଇତିହାସ ଜାଣିବା ଦ୍ୱାରା ଆମର କ'ଣ ଉପକାର ହୁଏ, ସେଇ ବିଷୟରେ ଜାଣିବା। ତ ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକୁ ଜାଣିପାରୁ। ଆଉ ବର୍ତ୍ତମାନକୁ ବୁଝିବାକୁ ହେଲେ ଆମେ ଅତୀତକୁ ଜାଣିବା ଆବଶ୍ୟକ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ, ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ଅତୀତରେ ସେହି ଉପାଦେୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ପଠନ ସାହାଯ୍ୟ କରିଥାଏ। ଅତୀତରେ ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ସେଗୁଡ଼ିକ ଆମ ପାଇଁ ଦରକାରୀ, ସେଗୁଡ଼ିକୁ ଗ୍ରହଣ କରିପାରିବା। ଅତୀତରେ ଥିବା ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକ କେବେ, କାହିଁକି ଓ କିପରି ସୃଷ୍ଟି ହୋଇଥିଲା, ତାହା ଆମେ ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ସେଇଗୁଡ଼ିକୁ ଆମେ ଦୂର କରିପାରିବା। ତେଣୁ ଇତିହାସ ପଢ଼ିବା ପାଇଁ ନିହାତି ଆବଶ୍ୟକ। ତ ଇତିହାସ ଜାଣିବା ପାଇଁ ତା'ର ଆଧାର ଅଛି। କେଉଁ କେଉଁ ମାଧ୍ୟମ ଦ୍ୱାରା ଆମେ ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ, ଏହା ବାସ୍ତବ ଅଟେ, ସତ ଘଟଣା ଅଟେ। ଏହା ପ୍ରମାଣ କରାଯାଇଥିବା ତଥ୍ୟ ଉପରେ ଆଧାରିତ ହୋଇ ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ତ ଏହି ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ, ପ୍ରତ୍ନତାତ୍ତ୍ୱିକ ଆଧାର, 2 ସାହିତ୍ୟିକ ଆଧାର। ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଆମେ ଜାଣିପାରୁ।